ଗତ 31 ତାରିଖ ଦିନ ଯେନ୍ କାଳ ବୈଶାଖୀ ହେଇଥିଲା ବଙ୍ଗମୁଡ଼ା ଅଞ୍ଚଳରେ ବଙ୍ଗମୁଡ଼ାର ପୁରା ଯେତେ ବସ୍ତି ଅଛି ସବୁ ଜାଗାରେ ବେଶୀ କରି ତ କେନ ଗଛ ଭାଙ୍ଗିକରି ଘରକୁ ଚେପେଇ ଦେଇଛେ କେନ ଆଡ଼ବେଷ୍ଟର ଯେତେ ଅଛେ ପାଇପ୍ ଯେତେ ଅଛି ଗୁଠେ ବି ନେଇନ ସବ ହାବାରେ ଉଡ଼ିକରି ଇଆଡ଼େ ସିଆଡ଼େ ଲୋକଙ୍କର ବହୁତ କ୍ଷତି ହେଇଛି ଆଉ ଆମେ ଆଜି ଆସିକରି ଦେଖଲୁ କି ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଇଛେ ଆଉ ଏଇ ସ୍ଥିତିରେ ଲୋକମାନେ ଯେନ୍ ଗୋଟେ କୁରିଆ କି ଆଡ଼ବେଷ୍ଟର ଆଡ଼ିକରି କେନ୍ ଦୋକାନଟେ କି ବଜାରଟେ କରିକିରି କରୋନା ମହାମାରୀ ସମୟରେ ତାଙ୍କର ପେଟ ପୋଷଣ କରୁଥିଲେ ସେହି ସମୟରେ ଏଇ ପ୍ରକାର କ୍ଷୟକ୍ଷତି ଏତାର ଉପରେ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର କର୍ଣ୍ଣକେ ଯିବାର କଥା ଆଉ ଏଇଟା ଦେଖବାର କଥା ସରକାରୀ ଲୋକ ବାବୁମାନେ ଆସିକରି ଏତାର ପ୍ରତି ଆକଳନ କରିକିରି ନିଶ୍ଚିତ ଭାବରେ ଅତି ତୁରନ୍ତ ଏତାକୁ କ୍ଷତିପୂରଣ ଦେବା କଥା।